ବନ୍ଧୁଗଣ, ବିଜ୍ଞାନ ବୈଜ୍ଞାନିକମାନଙ୍କ ପାଇଁ ପରିଚିତ। ମାନବ ଜୀବନକୁ ସରଳ ଏବଂ ଉତ୍ତମ ବନେଇବାରେ ବୈଜ୍ଞାନିକମାନଙ୍କର ସବୁଠୁ ଅଧିକ ଯୋଗଦାନ ରହିଛି। କିନ୍ତୁ ବନ୍ଧୁମାନେ, ମାନବ ଇତିହାସରେ କିଛି ଏମିତି ବି ବୈଜ୍ଞାନିକ ଥିଲେ ଯେଉଁମାନେ କିଛି ନୂଆ କରି ଦେଖାଇବାର ନିଶାରେ ମାନବିକତାକୁ ଭୁଲି ନିର୍ଦ୍ଦୟତା ଓ କଠୋରତାକୁ ଆପଣାଇ ଦେଇଥିଲେ। ତ ଚାଲନ୍ତୁ ବନ୍ଧୁଗଣ ଜାଣିବା ସେହି ବୈଜ୍ଞାନିକମାନଙ୍କ ବିଷୟରେ ଯେଉଁମାନେ ତାଙ୍କ ନିର୍ଦ୍ଦୟତା ଏବଂ କଠୋର ଭାବ ପାଇଁ ଜଣାଶୁଣା। ତ ଚାଲନ୍ତୁ ଆରମ୍ଭ କରିବା। ମୁଁ ହେଲି ଆପଣଙ୍କ ବନ୍ଧୁ ବିଭୂତି ଏବଂ ଆପଣମାନେ ଦେଖୁଛନ୍ତି ବିଚିତ୍ର ଦୁନିଆ। ପ୍ରଥମ ସ୍ଥାନରେ ଅଛନ୍ତି ଶିରୋ ଇଶି। ଶିରୋ ଇଶି ଦୁନିଆର ସବୁଠାରୁ ଦୁଷ୍ଟ, ନିର୍ଦ୍ଦୟୀ, କ୍ରୂର ବୈଜ୍ଞାନିକମାନଙ୍କ ମଧ୍ୟରୁ ଜଣେ। ଶିରୋ ଇଶି ଜଣେ ମାଇକ୍ରୋବାୟୋଲୋଜିଷ୍ଟ ଏବଂ ଦ୍ୱିତୀୟ ସିନୋ ଜାପାନିଜ ଲଢ଼େଇରେ ଜାପାନ ସୈନ୍ୟର ଜୈବିକ ଯୁଦ୍ଧ ଏବଂ ଗୁଡ୍ ୟୁନିଟ୍ 731ର ଲେଫ୍ଟନାଣ୍ଟ କର୍ଣ୍ଣେଲ ଥିଲେ। 1932 ମସିହାରେ ସେ ଜାପାନୀ ସୈନ୍ୟମାନଙ୍କ ପାଇଁ ଗୁପ୍ତ ଭାବେ ଜୈବିକ ଯୁଦ୍ଧରେ ସନ୍ସ ଆରମ୍ଭ କରିଦେଇଥିଲେ ଏବଂ 1936ରେ ୟୁନିଟ୍ 731ର ଗଠନ ହେଲା। ଶିରୋ ହାର୍ବିନ୍ ଚାଇନା ସହର ବାହାରେ ଏକ ବଡ଼ ସ୍ଥାନ ଗଠନ କରିଥିଲେ ଯେଉଁଟାକି 6 ସ୍କୋୟାର କିଲୋମିଟର ଏବଂ 150 ବିଲ୍ଡିଂରେ ବିସ୍ତାର ଥିଲା। ୟୁନିଟ୍ 731 ଦ୍ୱାରା ଶିରୋ ଏବଂ ତାଙ୍କ ସାଥୀମାନଙ୍କ ଦ୍ୱାରା ବନ୍ଦୀମାନଙ୍କୁ ବହୁତ ଅତ୍ୟାଚାର କରୁଥିଲେ, ଯେଉଁଥିରେ ସେମାନେ ଜୀବନ୍ତ ଲୋକମାନଙ୍କୁ କାଟି ଦେଉଥିଲେ। କଟାଯାଇଥିବା ବନ୍ଦୀମାନଙ୍କ ମଧ୍ୟରେ ଡକ୍ଟର ଦ୍ୱାରା ଗର୍ଭବତୀ ମହିଳା ବି ସାମିଲ ଥିଲେ। ଏହା ସହିତ ସେମାନେ ବନ୍ଦୀମାନଙ୍କ ହାତ ଗୋଡ଼ କାଟି ଶରୀରର ଅନ୍ୟ ଅଙ୍ଗ ସହ ଯୋଡ଼ି ଦେଉଥିଲେ। କିଛି ବନ୍ଦୀମାନଙ୍କୁ ଶରୀରର ଅଙ୍ଗଗୁଡ଼ିକ ଜମା କରି ତରଳାଇ ଯାଉଥିଲା। ବନ୍ଦୀମାନଙ୍କୁ ଭ୍ୟାକ୍ସିନ୍ ନାମରେ ବିଭିନ୍ନ ପ୍ରକାରର ରୋଗଯୁକ୍ତ ଟୀକା ଦିଆଯାଉଥିଲା ଏହାର ପ୍ରଭାବ ଜାଣିବା ପାଇଁ। ଯୁଦ୍ଧର ଶେଷରେ ଆମେରିକାନ୍ ଅକ୍ୟୁପେସନ୍ ଅଥରିଟି ଦ୍ୱାରା ଖଲାସ ହେବା ପରେ ଶିରୋ ଦଣ୍ଡିତ ହୋଇନଥିଲେ ଏବଂ 67 ବର୍ଷ ବୟସରେ ଥ୍ରୋଟ୍ କ୍ୟାନ୍ସରରେ ତାଙ୍କର ମୃତ୍ୟୁ ଘଟିଥିଲା। ଦ୍ୱିତୀୟ ସ୍ଥାନରେ ଅଛନ୍ତି ଭ୍ଲାଦିମିର୍ ଦେମିଖୋଭ୍। ଭ୍ଲାଦିମିର୍ ଦେମିଖୋଭ୍ ସୋଭିଏତର ବୈଜ୍ଞାନିକ ଏବଂ ଏକ ବଡ଼ ସର୍ଜନ ଥିଲେ। ସେ ଦୁନିଆରେ ସବୁଠାରୁ ପ୍ରଥମେ ଆର୍ଟିଫିସିଆଲ ହାର୍ଟ ଏବଂ ସବୁଠାରୁ ପ୍ରଥମେ ଲିଭର ଟ୍ରାନ୍ସପ୍ଲାଣ୍ଟ ଏବଂ ସର୍ବପ୍ରଥମେ ହାର୍ଟ ଟ୍ରାନ୍ସପ୍ଲାଣ୍ଟ କରିବାରେ ମହାରତ ହାସଲ କରିଥିଲେ। କିନ୍ତୁ ବନ୍ଧୁଗଣ, ଲୋକମାନେ ତାଙ୍କୁ ଏହି କାମ ପାଇଁ କମ୍ ଏବଂ ଦୁଇମୁଖୀ କୁକୁର ବନାଇବାର ବୈଜ୍ଞାନିକ ରୂପେ ଅଧିକ ଜାଣିଥିଲେ। ସେ ଗୋଟିଏ କୁକୁର ପିଲାର ମୁଣ୍ଡ କାଟି ଗୋଟିଏ ଜର୍ମାନ ସେଫର୍ଡର ଶଙ୍ଖରେ ଯୋଡ଼ି ଦେଇଥିଲେ। ଦ୍ୱିତୀୟ ମୁଣ୍ଡ କ୍ଷୀର ପିଉଥିଲା କିନ୍ତୁ ତାକୁ ଆହାରର ଆବଶ୍ୟକତା ନଥିଲା କାରଣ କ୍ଷୀର ତାର କଟା ହୋଇଥିବା ଖାଦ୍ୟ ନଳୀ ତଳପଟୁ ବୋହି ଯାଉଥିଲା। ଦୁଇ ପଶୁଙ୍କ କୋଷିକା ଓ ଉତ୍କରେ ପରିବର୍ତ୍ତନ ହେବା କାରଣରୁ ସେଇ ଦୁଇ କୁକୁର ଜଲ୍ଦି ମରିଗଲେ। କିନ୍ତୁ ତାପରେ ବି ଭ୍ଲାଦିମିର୍ ଆଉ 15 ବର୍ଷରେ ଏମିତି ହିଁ ଆଉ 19ଟି କୁକୁରର ନିର୍ମାଣ କରିଥିଲେ। ତୃତୀୟ ସ୍ଥାନରେ ଅଛନ୍ତି ହ୍ୟାରି ହାର୍ଲୋ। ହ୍ୟାରି ହାର୍ଲୋ ମଙ୍କି ଟର୍ଚରର ନାମରେ ବେଶ୍ ପରିଚିତ। ଆମେରିକାନ୍ ସାଇକୋଲୋଜିଷ୍ଟ ହ୍ୟାରି ହାର୍ଲୋ ସଂସାରର ନେଚର ଅଫ୍ ଲଭ୍ ସମ୍ପର୍କରେ ଜାଣିବାକୁ ପ୍ରୟାସ କରିଥିଲେ। ସେ ଜାଣିବାକୁ ଚାହିଁଥିଲେ ଯେ ସଂସାରରେ ଜୀବନ ଅଧିକ ବହୁମୂଲ୍ୟ ନା ସମ୍ପର୍କ। ଏହା ଜାଣିବା ପାଇଁ ସେ ରେସର୍ସ ମାଙ୍କଡ଼ ଛୁଆଙ୍କ ଉପରେ ରିସର୍ଚ୍ଚ କରିବା ଆରମ୍ଭ କରିଦେଲେ। ସେ ମାଙ୍କଡ଼ ଛୁଆଙ୍କ ଉପରେ ନିଜେ ବନେଇଥିବା ଅଲଗା ଅଲଗା ଟେକ୍ନିକରେ ପ୍ରତାରିତ କରୁଥିଲେ। ଏହା ସେ କେବଳ ଦିନେ 2 ଦିନ ପାଇଁ ନୁହଁ, ବହୁତ ବର୍ଷ ପର୍ଯ୍ୟନ୍ତ ସେ ଏହା କରିଥିଲେ। ଅନ୍ତତଃ ଏହି ଏକ୍ସପେରିମେଣ୍ଟ ବହୁତ ବିବାଦୀୟ ଥିଲା କିନ୍ତୁ ଏହା ବାଦ୍ ବି ହ୍ୟାରି 31 ଅଗଷ୍ଟ 1958ରେ ଆମେରିକାନ୍ ସାଇକୋଲୋଜିଷ୍ଟ ଆସୋସିଏସନକୁ ଏହାର ରିପୋର୍ଟ ଦେବାରେ ସକ୍ଷମ ହୋଇଥିଲେ। ଆଶା କରୁଛି ବନ୍ଧୁଗଣ ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି ତାହେଲେ ନିଶ୍ଚୟ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ପୁଣି ଥରେ ଆପଣମାନଙ୍କ ସହ ଦେଖା ହେବ ଏକ ନୂଆ ଭିଡ଼ିଓ ସହ।